हेलो फ्रेंड्स, सरोज महाकुल 861 ब्लॉग्स में आपको स्वागत जनाऊँ। आज मु आसी सुंदरगढ़ महादेवपड़ा आठी देखु शिव मंदिर। चलतु जा भितर को। ये हूँ तार मेन गेट। देखु सुंदर गेट। एटा सुंदर भाव कलर है। देखो बहुत सुंदर लगुच व्यू। आपण मैंने आसबे ये देखो। ओम नमः शिवाय, ओम नमः शिवाय, ओम नमः शिवाय। ये देखो बड़ शिवलिंग। ओम नमः शिवाय, ओम नमः शिवाय, ओम नमः शिवाय, ओम नमः शिवाय। सुंदर भाव बना है। ये मंदिर पाखरे आमर नदी अच्छी, ईब नदी। देखो ये पाखरे जस्ट लगे कि नदीटा अच्छी। पानी एबे नहीं, सुखी जाइए। सेपट धार में थी किसी पानी, एपट लाइनटा सुखी जाइए। जस्ट ईब नदीर साइड रे ही मंदिर अच्छी। इटा महादेवपड़ा रे। ओम नमः शिवाय, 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 ओम नमः शिवाय। चलतु एबे जीवा मंदिर जे पूजक अच्छा नना पाखु भेटिबा, मंदिर विषय पचारिक बुझा। नना नमस्कार। नना ये मंदिर को ना रे नामित होईची आउ केबेठु आरंभ होईची, कौन सब केंती कौन? आज्ञा आज्ञा आज्ञा
ଆଜ୍ଞା ଏଇଟା ଉନ୍ନତି ହେଇକିରି ବଢ଼ିଛି ଆଉ ଆଜ୍ଞା ଆଉ ଏ ମନ୍ଦିରରେ ସବୁଦିନ ଲୋକମାନେ ଆସନ୍ତି ଆଜ୍ଞା ଆଉ ତାପରେ ସୋମବାର ଭିଡ଼ ରହେ ଆଜ୍ଞା ଆଜ୍ଞା ଆଉ ମେନ୍ ପରେ ଶ୍ରାବଣ ମାସରେ ଆଉ ଭିଡ଼ ରହେ ସୋମବାର ଆଜ୍ଞା ଆଉ ବହୁତ ଲୋକ ଆସନ୍ତି ଏଠି ଆଜ୍ଞା ଆଉ ଶିବରାତ୍ରିରେ ହେଲେ ଭିଡ଼ ହୁଏ ଆଜ୍ଞା ସବୁ ଭଲ ମଣ୍ଡପ ଅଛି ସେଠି ଅଷ୍ଟ ପରେ ହୁଏ ଆଜ୍ଞା ତାପରେ ରହିଲା କାର୍ତ୍ତିକ ପୂର୍ଣ୍ଣିମା ଏଇଟା ଆମ ମଣ୍ଡପ ସେଠି କାର୍ତ୍ତିକ ପୂଜା ହୁଏ ଆଜ୍ଞା ସେଠି ହୁଏ ଏଠି ଭିଡ଼ ରହନ୍ତି ଆଜ୍ଞା ଆଉ ଶ୍ରାବଣ ମାସରେ ରାତି 3ଟାରୁ ଭିଡ଼ ହେଇଯାଉଛି ଆଉ ଆଜ୍ଞା 12ଟା 1ଟା ପର୍ଯ୍ୟନ୍ତ ରହନ୍ତି ଲୋକମାନେ ଆଜ୍ଞା ଆଉ ଶିବରାତ୍ରିରେ ସେମିତି 3ଟାରୁ ଭିଡ଼ ହେଇଯାଉଛି ରହିଯାଉଛି ପୁରା ସକାଳ ଆରାଧନା ସକାଳ ପର୍ଯ୍ୟନ୍ତ ଆଜ୍ଞା ରାତିରେ ଉଜାଗର ରହନ୍ତି ଆଜ୍ଞା ଆଉ ଏଠି ଥଣ୍ଡା ଶିବରାତ୍ରିରେ ଚଢ଼ା ଆଜ୍ଞା ରାତି 8ଟାରେ ଆଜ୍ଞା ରାତିରେ ଏଠି ଭିଡ଼ ରହନ୍ତି ଏଠି 12ଟା 1ଟା ଆଜ୍ଞା ଆଉ ଏଇଟା ରାଜା ଜଗନ୍ନାଥ ମନ୍ଦିର ରାଜା ଯେଉଁ ତିଆରି କରିଥିଲେ ସେ ମନ୍ଦିର ବହୁତ ପୁରୁଣା ମନ୍ଦିର ଆଜ୍ଞା ଆଜ୍ଞା ମାନସିକ ଲୋକ କରୁଛନ୍ତି ଆସିକି ହଁ ହଁ ଆସନ୍ତି ମାନସିକ ତ ଏଇଟା ତାଙ୍କର ଯେଉଁଟା ରହିଛି ନଡ଼ିଆ ଲାଗି ମାନସିକ ସେଇଠି ଆଜ୍ଞା ଆଜ୍ଞା ଯାହା ରହୁଛି ହଉ ଠିକ୍ ଅଛି ନାନା ଧନ୍ୟବାଦ ଠିକ୍ ଅଛି ଏପଟେ ଆଉ ଗୋଟେ ଗେଟ୍ ଅଛି ସେକେଣ୍ଡ ଗେଟ୍ ଆଉ ଏ ପାଖରେ ଆମର ଜୟ ଶୀତଳା ମାତା ମନ୍ଦିର ଏପଟେ ଦେଖନ୍ତୁ ଆମର ହନୁମାନଙ୍କର ମନ୍ଦିର ଅଛି ସାଇଡ଼ରେ ଜୟ ହନୁମାନ ଜୟ ସଂକଟ ମୋଚନ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରନ୍ତୁ ଧନ୍ୟବାଦ।